ନକଲି ବନ୍ଧୁକ ଧରି ଆସିଥିବା ଅସଲି ଚୋରକୁ କାବୁ କଲେ ଗ୍ରାମବାସୀ ମାଲକାନଗିରି ପଦ୍ମଗିରି ପଞ୍ଚାୟତରେ ଗତକାଲି ବିଳମ୍ବିତ ରାତ୍ରିରେ ସୀମାନ୍ତ ଛତିଶଗଡ଼ ରାଜ୍ୟର କିଛି ଚୋର ଗାଁକୁ ଚୋରି କରିବା ଉଦ୍ଦେଶ୍ୟ ନେଇ ବସିଥିଲେ ଏହି ସମୟରେ ଗାଁର କିଛି ଲୋକେ ଏହି ଚୋର ଗାଁକୁ ଦେଖି ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ନକଲି ବନ୍ଧୁକ ଦେଖାଇ ଖସିଯିବାକୁ ପ୍ରୟାସ କରିଥିଲେ ଗାଁ ଲୋକେ ସାତ ଜଣ ଚୋରଙ୍କ ମଧ୍ୟରୁ ଚାରିଜଣଙ୍କୁ ଖସି ପଳାଇଥିବା ବେଳେ ତିନି ଜଣଙ୍କୁ ଧରିଥିଲେ ସେମାନଙ୍କ ନିକଟରୁ ବନ୍ଧୁକ ଜପତ ପରେ ଜଣାପଡ଼ିଥିଲା ଏହା ନକଲି ବୋଲି ପରେ ଗ୍ରାମବାସୀ ଚୋରମାନଙ୍କୁ ପୋଲିସ ଜିମା ଦେଇଛନ୍ତି